ଆଜିର ରାଶିଫଳ 21 ଅଗଷ୍ଟ 2024 ପଢ଼ନ୍ତୁ ନିଜର ରାଶିଫଳ। ମେଷ ରାଶି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ସଫଳତା ପାଇବେ। ପିଲାମାନଙ୍କର ଦାୟିତ୍ୱ ପୂରଣ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷ ପରିଚାଳନା ପ୍ରଶଂସନୀୟ ହେବ। ଆପଣ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ପାଇବେ। ଆପଣ ବ୍ୟବସାୟ ସାଙ୍ଗମାନଙ୍କ ଠାରୁ ସମର୍ଥନ ଏବଂ ସହଯୋଗ ପାଇବେ। ରାଜନୀତିରେ ନୂତନ ଦାୟିତ୍ୱ ପାଇବାର ସମ୍ଭାବନା ଅଛି। ଏକ ଦୂର ଦେଶକୁ ଯାତ୍ରା କରିପାରନ୍ତି। ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ। ତୁମେ ତୁମର ଚାକିରିରେ ଉଚ୍ଚ ପଦାଧିକାରୀମାନଙ୍କ ଠାରୁ ନିକଟତର ହେବ। ଜମି ସମ୍ବନ୍ଧୀୟ କାର୍ଯ୍ୟରୁ ଆର୍ଥିକ ଲାଭ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧାପ୍ରାପ୍ତ ହେତୁ ଆପଣଙ୍କୁ ଏକ ଯାତ୍ରାକୁ ଯିବାକୁ ପଡ଼ିପାରେ। ପରିବାର ଜଣେ ବୃଦ୍ଧ ସମ୍ପର୍କୀୟଙ୍କ ପରାମର୍ଶ ଆପଣଙ୍କ ପାଇଁ ସହାୟକ ହେବ। ବୃଷ ରାଶି କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଛୋଟ ଯାତ୍ରା କରିବାର ଅଧିକ ସମ୍ଭାବନା ରହିବ। ଜୀବିକା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଚାକିରିରେ ସେମାନଙ୍କର ସହକର୍ମୀଙ୍କ ସହ ଅଧିକ ସମନ୍ୱୟ ସୃଷ୍ଟି କରିବାକୁ ପଡ଼ିପାରେ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ବ୍ୟବସାୟରେ ଲାଭର ଲକ୍ଷଣ ପାଇବେ। ତୁମର ଆତ୍ମବିଶ୍ୱାସ ହ୍ରାସ ହେବାକୁ ଦିଅ ନାହିଁ। କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ କିଛି ଉତ୍ଥାନ ପତନ ହେବ। ଅତିରିକ୍ତ ପରିଶ୍ରମ କରି ବ୍ୟବସାୟିକ ଜୀବିକା କ୍ଷେତ୍ରରେ ଉନ୍ନତି ହେବ। ଷଡ଼ଯନ୍ତ୍ରକାରୀଙ୍କ ପ୍ରତି ସାବଧାନ ରୁହ। ସେମାନେ ତୁମର ଦୁର୍ବଳତାର ଲାଭ ଉଠାଇ ପାରିବେ। ମିଥୁନ ରାଶି ବୁଧବାର ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳର ଦିନ ହେବ। ତୁମର ଆଚରଣକୁ ଭଲ କରିବାକୁ ଚେଷ୍ଟା କର। ସମାଜରେ ତୁମର ଚିହ୍ନ ସୃଷ୍ଟି କରିବାକୁ ଚେଷ୍ଟା କର। ତୁମର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅନ୍ୟମାନଙ୍କୁ ଛାଡ଼ ନାହିଁ। ଜୀବିକା କ୍ଷେତ୍ରରେ ନିୟୋଜିତ ଲୋକମାନେ ସେମାନଙ୍କର କାର୍ଯ୍ୟକ୍ଷେତ୍ର ପ୍ରତି ଅଧିକ ସଚେତନ ହେବା ଉଚିତ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ବ୍ୟବସାୟରେ ପରିସ୍ଥିତି ସ୍ୱାଭାବିକ ହେବ। ଗ୍ରହମାନଙ୍କର ଗମନାଗମନ ଅନୁଯାୟୀ ସମୟ ସଂଘର୍ଷରେ ପରିପୂର୍ଣ୍ଣ ହେବ। କାହା ଦ୍ୱାରା ବିଭ୍ରାନ୍ତ ହୁଅନ୍ତୁ ନାହିଁ। କର୍କଟ ରାଶି ପରିବାରର କେହି ଜଣେ ଦାବି କରି ସମୃଦ୍ଧ ହେବେ। ଚାକିରିରେ ପଦୋନ୍ନତି ସହିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଆପଣ ସୁଯୋଗ ପାଇବେ। ତୁମ ଜୀବନରେ ଚାପ ଶେଷ ହେବ। ସାଙ୍ଗମାନଙ୍କ ସହିତ ପର୍ଯ୍ୟଟନକୁ ଉପଭୋଗ କରିବେ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ଆଶା କରାଯାଉଥିବା ସମର୍ଥନ ପାଇବେ। ଆପଣ କୋର୍ଟ ମାମଲାରେ ସଫଳତା ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଯୋଜନା ପ୍ରମୁଖ ସରକାରୀ ସମର୍ଥନରୁ ବଞ୍ଚିତ ହେବେ। ବ୍ୟବସାୟିକ ସହଭାଗିତା ପ୍ରଗତିର ଏକ କାରଣ ବୋଲି ପ୍ରମାଣିତ ହେବ। ଯାନବାହନ ସୁଖ ମିଳିବ। ବୌଦ୍ଧିକ କାର୍ଯ୍ୟ କରୁଥିବା ଲୋକମାନେ ଉଲ୍ଲେଖନୀୟ ସଫଳତା ପାଇବେ। ରାଜନୈତିକ କ୍ଷେତ୍ରରେ ପଦ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଚାପ ମୁକ୍ତ ହେବେ। ସିଂହ ରାଶି କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ୟା ହ୍ରାସ ପାଇବ। ସହକର୍ମୀମାନଙ୍କ ସହିତ ସହଯୋଗୀ ଆଚରଣ ବିକାଶ କରିବାକୁ ଚେଷ୍ଟା କରନ୍ତୁ। କାର୍ଯ୍ୟରେ ସଫଳତା ହାସଲ କରିବାର ଏକ ସମ୍ଭାବନା ରହିବ ଯାହା ଭଲ ଭାବରେ ଚିନ୍ତା କରାଯାଇଛି। ଆପଣ ସମାଜରେ ନିଜର ସ୍ଥାନ ସୃଷ୍ଟି କରିବାରେ ସଫଳ ହେବେ। ଏକ ଦୂରଦୂରାନ୍ତ ଯାତ୍ରା କରିବାର ସମ୍ଭାବନା ରହିବ। ସୃଜନଶୀଳ ଭାବରେ କାର୍ଯ୍ୟ କରିବା ଲାଭଦାୟକ ହେବ। କର୍ମକ୍ଷେତ୍ରରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିବ। ତୁମର ଆଚରଣ ସହଯୋଗୀ ରଖ। ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କନ୍ୟା ରାଶି ରାଜନୀତିରେ ପ୍ରାଧାନ୍ୟ ପ୍ରତିଷ୍ଠା ହେବ। ଏକ ପୁରୁଣା ବନ୍ଧୁକୁ ଭେଟିବେ। ପୂର୍ଣ୍ଣ ସତର୍କତା ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ, ନଚେତ୍ କାମ ନଷ୍ଟ ହୋଇପାରେ। ବ୍ୟବସାୟ ଯାତ୍ରା ସଫଳ ହେବ। ବେରୋଜଗାର ମାନେ ଚାକିରି ପାଇବେ। ଏକ ଯୁଦ୍ଧରେ ଶତ୍ରୁ ଉପରେ ବିଜୟ ହେବ। ତୁମେ ଜଣେ ବରିଷ୍ଠ ସମ୍ପର୍କୀୟମାନଙ୍କ ଠାରୁ ଟଙ୍କା ଏବଂ ପୋଷାକ ଉପହାର ସ୍ୱରୂପ ପାଇବେ। ଚାକିରିରେ ପଦୋନ୍ନତି ସହିତ ଆପଣ ଚାହୁଁଥିବା ସ୍ଥାନରେ ପୋଷ୍ଟିଂ ପାଇବେ। ସରକାରୀ ଶକ୍ତିର ଲାଭ ପାଇବେ। ପରିବାରରେ ଏକ ନୂତନ ସଦସ୍ୟ ଆସିବେ। ପିତୃପୁରୁଷଙ୍କ ସମ୍ପତ୍ତିକୁ ନେଇ ବିବାଦ ପ୍ରାଚୀନମାନଙ୍କ ଦ୍ୱାରା ଦୂର ହେବ। ତୁଳା ରାଶି ଅନାବଶ୍ୟକ ଝଗଡ଼ାରେ ଭାଗ ନିଅ ନାହିଁ। ବିକାଶ କାର୍ଯ୍ୟରେ ଶକ୍ତି ରହିବ। ଭଲ ଭାବରେ ବ୍ୟବସାୟ କରନ୍ତୁ। କୌଣସି ପ୍ରକାରର ବିପଦରେ ନିଜକୁ ସାମିଲ କର ନାହିଁ। ଦ୍ୱନ୍ଦ୍ୱ ଏବଂ ଚିନ୍ତାରେ ଦିନଟି ବିତିବ। ଅନାବଶ୍ୟକ ଭାବରେ ଅସୁବିଧାରେ ପଡ଼ିବାକୁ ଚେଷ୍ଟା କରିପାରନ୍ତି। ଏକ ବୁଦ୍ଧିମାନ ନିଷ୍ପତ୍ତି ଜୀବନରେ ପରିବର୍ତ୍ତନ ଆଣିପାରେ। କିଛି ଅଜଣା କାରଣରୁ ଯୋଜନା ସ୍ଥଗିତ ହୋଇପାରେ। ମହିଳାଙ୍କ ସମୟ ହାସ୍ୟାସ୍ପଦ ପ୍ରୟାସରେ ଅତିବାହିତ ହେବ। ଚାକିରି ଏବଂ ପ୍ରତିଯୋଗିତାରେ ସଫଳତାର ପୂର୍ଣ୍ଣ ସମ୍ଭାବନା ଅଛି। ବ୍ୟବସାୟ ଶ୍ରେଣୀ ବିଶେଷ ସଫଳତା ହାସଲ କରିବେ।
ବିଛା ରାଶି କର୍ମକ୍ଷେତ୍ରରେ ବ୍ୟସ୍ତତା ମଧ୍ୟରେ ଦିନଟି ଅତିବାହିତ ହେବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପ୍ରୟାସ କର। କୌଣସି ମୂଲ୍ୟବାନ ଜିନିଷ ଚୋରି ହେବାର ଭୟ ରହିବ। ବ୍ୟବସାୟରେ ଯେକୌଣସି ବିଶ୍ୱସ୍ତ ବ୍ୟକ୍ତି ପ୍ରତାରଣା କରିପାରନ୍ତି। ଆପଣଙ୍କୁ ହୁଏତ ପ୍ରିୟଜନଙ୍କ ଠାରୁ ଦୂରେଇ ଯିବାକୁ ପଡ଼ିବ। ଏକ ଅବାଞ୍ଛିତ ଯାତ୍ରା କରିବାକୁ ପଡ଼ିପାରେ। ରାଜନୈତିକ କ୍ଷେତ୍ରରେ ବହୁତ ବ୍ୟସ୍ତତା ରହିବ। ଯାତ୍ରା ସମୟରେ ଗାଡ଼ି କିଛି ଅସୁବିଧା ସୃଷ୍ଟି କରିପାରେ। ଚାକିରି ପାଇବା ତୁମର ପ୍ରୟାସ ବିଫଳ ହେବ। ତୁମେ ଦୁଃଖ ଅନୁଭବ କରିବ। ଏକ ବିଦେଶ ଯାତ୍ରା କିମ୍ବା ଦୀର୍ଘ ଦୂରତା ଯାତ୍ରା କରିବାର ସମ୍ଭାବନା ରହିବ। ଆପଣ ନିଜ ଚାକିରିରେ ଜଣେ ଉଚ୍ଚ ପଦାଧିକାରୀଙ୍କର କୋର୍ଟର ଶିକାର ହୋଇପାରନ୍ତି। ଧନୁ ରାଶି ଆପଣଙ୍କର ବ୍ୟବସାୟ ଯୋଜନା ସଫଳ ହେବ। କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ସଫଳ ହେବାର ସମ୍ଭାବନା ଅଛି। ଶ୍ରମିକ ଶ୍ରେଣୀର ବ୍ୟକ୍ତିବିଶେଷଙ୍କୁ ରୋଜଗାର ପାଇବେ। ବରିଷ୍ଠ ଅଧିକାରୀଙ୍କ ନିକଟତରତା ଚାକିରିରେ ବୃଦ୍ଧି ପାଇବ। କୋର୍ଟ ମାମଲାରେ ତୁମେ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସଫଳ ପାଇବ। ଲେଖିବା କାର୍ଯ୍ୟ, ସାମ୍ବାଦିକତା, କଳା ଏବଂ ଅଭିନୟ କ୍ଷେତ୍ରରେ ନିୟୋଜିତ ବ୍ୟକ୍ତିମାନେ ମହତ୍ତ୍ୱପୂର୍ଣ୍ଣ ସଫଳତା ଏବଂ ସମ୍ମାନ ପାଇବେ। ଏକ ଦୂର ଦୂରାନ୍ତ ଯାତ୍ରା କିମ୍ବା ବିଦେଶ ଯାତ୍ରା କରିବାର ସମ୍ଭାବନା ରହିଛି। ଏକ ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଜନା ସଫଳ ହେବ। ଆପଣ ରାଜନୀତିରେ ଏକ ଉଚ୍ଚ ପଦ ପାଇପାରିବେ। ଆପଣ ହୁଏତ କିଛି ସାମାଜିକ କାର୍ଯ୍ୟରେ ନିର୍ଦ୍ଦେଶ ପାଇପାରିବେ। ପରିବାରରେ ଏକ ନୂତନ ସଦସ୍ୟ ଆସିବେ। ମକର ରାଶି କିଛି ପୁରୁଣା ମାମଲାରେ ବିଜୟ ହାସଲ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଅର୍ଥର ଆବଶ୍ୟକତା ରହିବ। ଆପଣ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ପାଇବେ। ରାଜନୈତିକ ଅଭିଳାଷା ପୂରଣ ହେବ। ଆପଣ କିଛି ସରକାରୀ ଯୋଜନାରେ ଲାଭ ପାଇବେ। ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଦୀର୍ଘ ଯାତ୍ରା କିମ୍ବା ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ବ୍ୟବସାୟରେ ନୂତନ ଚୁକ୍ତିନାମା ହେବ। ବଳ ସହିତ ଜଡ଼ିତ ଲୋକମାନେ ସଫଳତା ପାଇବେ। ରାଜନୀତିରେ ତୁମର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି ତୁମେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବ। ଆପଣ ପିଲାମାନଙ୍କ ପାଖରୁ କିଛି ଭଲ ଖବର ପାଇବେ। ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ଉପରେ ଅତ୍ୟଧିକ ବିଶ୍ୱାସ ସାଂଘାତିକ ହୋଇପାରେ। କୁମ୍ଭ ରାଶି କାର୍ଯ୍ୟକ୍ଷେତ୍ରରେ ନୂତନ ବନ୍ଧୁ ସୃଷ୍ଟି କରାଯିବ। ଆପଣ କୋର୍ଟ ମାମଲାରେ ସଫଳତା ପାଇବେ। କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ଅଛି। କ୍ରୀଡ଼ା ପ୍ରତିଯୋଗିତାରେ ଆପଣ ସଫଳତା ପାଇବେ। ରାଜନୀତିରେ ପଦ ଓ ସ୍ଥିତି ବୃଦ୍ଧି ପାଇବ। ଆପଣଙ୍କୁ ଏକ ଅବାଞ୍ଛିତ ଭ୍ରମଣରେ ଯିବାକୁ ପଡ଼ିପାରେ। ବ୍ୟବସାୟରେ ନୂତନ ପରୀକ୍ଷଣ ପ୍ରଗତିର କାରଣ ବୋଲି ପ୍ରମାଣିତ ହେବ। ବେରୋଜଗାରୀମାନେ ଚାକିରି ପାଇବେ। କୌଣସି ଅଜ୍ଞାତ ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। କିଛି ସମ୍ପର୍କୀୟଙ୍କ କାରଣରୁ ପରିବାରରେ ଚିନ୍ତାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇପାରେ। ମୀନ ରାଶି ଆପଣ କିଛି ଭଲ ଖବର ପାଇପାରନ୍ତି। ଆପଣ ସ୍ୱାଦପୂର୍ଣ୍ଣ ଖାଦ୍ୟ ପାଇବେ। ବ୍ୟବସାୟ ସମସ୍ୟାର ସମାଧାନ ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ଚୁକ୍ତିନାମା ହେବ। ତୁମର ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ନିକଟତରତା ଲାଭ ପାଇବେ। ପରିବାର ସହିତ ଭ୍ରମଣ କିମ୍ବା ଦେଶ ଭ୍ରମଣରେ ଯିବାର ସମ୍ଭାବନା ରହିଛି। ରାଜନୈତିକ ସମ୍ପର୍କରୁ ଆପଣ ଲାଭ ପାଇବେ। ସମାଜରେ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଜଣେ ଅଜ୍ଞାତ ବ୍ୟକ୍ତିଙ୍କୁ ଅତ୍ୟଧିକ ବିଶ୍ୱାସ କରିବା ସାଂଘାତିକ ପ୍ରମାଣିତ ହେବ। ଆପଣ ପିତାମାତାଙ୍କ ଠାରୁ ଆର୍ଥିକ ସହାୟତା ପାଇବେ।